କାଶ୍ମୀରର ଆତଙ୍କବାଦୀ ନେତା ବା ଆତଙ୍କବାଦୀ ୟାସିନ ମଲ୍ଲିକକୁ ଏନ୍ଆଇଏ କୋର୍ଟ ଦେଇଛି ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡ। ହଁ ଆଜ୍ଞା, ଶୁଣିଲେ ହସ ଲାଗୁଛି। କାହିଁ କହିଲେ, ୟାସିନ ମଲ୍ଲିକର ଯୋଗ୍ୟତା ନାହିଁ ଆଜୀବନ କାରାଦଣ୍ଡ ଭୋଗିବାର। ତାର ଯୋଗ୍ୟତା କେବଳ ଫାଶୀ ପାଇବାର। କିନ୍ତୁ ହଁ, ଏହା ସତ୍ୟ ଯେ ଏନ୍ଆଇଏ କୋର୍ଟ ତାର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବା ମନି ଲଣ୍ଡରିଂ ପାଇଁ, ଆତଙ୍କବାଦୀ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଦିଆଯାଇଛି, ଏଇ ଦଣ୍ଡ ଦେଇଛି। ହତ୍ୟା ପାଇଁ ଦେଇନି। ଯେ ଆମର ସୈନିକମାନଙ୍କୁ, ଯବାନମାନଙ୍କୁ ହତ୍ୟା କରିଛନ୍ତି, ସେ ବାବଦରେ କୌଣସି ଶୁଣାଣି ହେଇନାହିଁ। ଆଉ ଆମେ କହିବୁ, ଯଥାଶୀଘ୍ର ଶୁଣାଣି କରାଯାଉ, ତାକୁ ଫାଶୀ ଦଣ୍ଡ ହିଁ ଦିଆଯାଉ। ସେ କୋଉଠି ଆମର ଜ୍ୱାଇଁ ନୁହଁ, ତାକୁ ଜେଲରେ ରଖି ଆମେ ଖାଇବା ପିଇବାକୁ ଦେବା, ତାର ସୁରକ୍ଷା ଦେବା। ଆରେ ଆତଙ୍କବାଦୀଆ, ତାକୁ ଏତେ ଦିନ କାହିଁକି ରଖିବା? ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅଥଚ ଆତଙ୍କବାଦୀଙ୍କ ପଛରେ କାହିଁକି ପଇସା ଖର୍ଚ୍ଚ କରାହବ? ତେଣୁ ଯଥାଶୀଘ୍ର ଭାରତ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଭାରତ ସରକାରଙ୍କର ଏଜେନ୍ସି ଏନ୍ଆଇଏ କୁ ମଧ୍ୟ ଅନୁରୋଧ କରିବୁ, ଯଥାଶୀଘ୍ର ଏ କେସ୍କୁ ଫଇସଲା କରି ତାକୁ ଫାଶୀ ଦିଆଯାଉ। ଫାଶୀ ହିଁ ଏକମାତ୍ର ବିକଳ୍ପ, ଆଉ କିଛି ନାହିଁ ୟାର ୟାସିନ ମଲ୍ଲିକ ପାଇଁ। ଧନ୍ୟବାଦ। ବନ୍ଦେ ମାତରମ୍।